ନମସ୍କାର, ମୁଁ ଜୟଶ୍ରୀ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଜୟଶ୍ରୀ ଷ୍ଟଡି ପଏଣ୍ଟକୁ। ଓଡ଼ିଆ ସାହିତ୍ୟର ଜଣେ ପ୍ରତିଷ୍ଠିତ ଲେଖକ ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ସେ ସାହିତ୍ୟର ଅନ୍ୟାନ୍ୟ ବିଭାଗରେ ଲେଖନୀ ଚାଳନା କରିଥିଲେ ହେଁ କବିତା କ୍ଷେତ୍ରରେ ସେ ବେଶ୍ ଜଣାଶୁଣା ବ୍ୟକ୍ତି। ଏହି କବି ପ୍ରତିଭା ଜଣକ 1924 ମସିହା ଜୁଲାଇ 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 2004 ମସିହା ଅଗଷ୍ଟ 26 ତାରିଖରେ ସେ କଟକର ନାଗବଳି ଅଞ୍ଚଳରେ ମୃତ୍ୟୁବରଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଉଛି ରାମଚନ୍ଦ୍ର ମହାନ୍ତି ଏବଂ ମାତାଙ୍କ ନାମ ହେଉଛି ଅଧରମଣି ମହାନ୍ତି। ଗୁରୁପ୍ରସାଦ ମହାନ୍ତିଙ୍କ ସମ୍ପର୍କୀୟ ଦୁଇଜଣ ହେଉଛନ୍ତି କାହ୍ନୁଚରଣ ମହାନ୍ତି ଏବଂ ଗୋପୀନାଥ ମହାନ୍ତି। ଗୁରୁପ୍ରସାଦ ମହାନ୍ତି ସନାତନ ଗୋସ୍ୱାମୀ କୃତ ସଂସ୍କୃତ ବୃହତ୍ ଭାଗବତାମୃତକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ତାଙ୍କ ରଚନାବଳୀରେ ଇଂରାଜୀ କବି ଟି.ଏସ୍. ଇଲିୟଟଙ୍କ ପ୍ରଭାବ ପରିଲକ୍ଷିତ ହୋଇଥାଏ। ଏହି ମହାନ୍ କବି ପ୍ରତିଭାଙ୍କ ରଚିତ କବିତା ସଂକଳନ ଗୁଡ଼ିକ ମଧ୍ୟରେ ପ୍ରଥମ କବିତା ସଂକଳନ ହେଉଛି ନୂତନ କବିତା, ଯାହାକି 1955 ମସିହାରେ ପ୍ରକାଶିତ। ଦ୍ୱିତୀୟ କବିତା ସଂକଳନ ହେଉଛି କାଳପୁରୁଷ, ଯାହାକି 1960 ମସିହାରେ ପ୍ରକାଶିତ। ତାପରେ ତୃତୀୟ କବିତା ସଂକଳନ ହେଉଛି ସମୁଦ୍ର ସ୍ନାନ, ଯାହାକି 1970 ମସିହାରେ ପ୍ରକାଶିତ ହୋଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଅଛି 1973 ମସିହାରେ। ପରବର୍ତ୍ତୀ ଚତୁର୍ଥ କବିତା ସଂକଳନଟି ହେଉଛି ଆଶ୍ଚର୍ଯ୍ୟ ଅଭିସାର, ଯାହାକି 1988 ମସିହାରେ ପ୍ରକାଶିତ ହୋଇଥିଲା। ଏ ସମସ୍ତ କବିତା ସଂକଳନରେ ଥିବା କବିତା ଗୁଡ଼ିକୁ ନେଇକରି ସର୍ବଶେଷରେ ସେ ପ୍ରକାଶ କରିଛନ୍ତି କବିତା ସମଗ୍ର, ଯାହାକି 1995 ମସିହାରେ ପ୍ରକାଶିତ ହୋଇଥିଲା। କବି ଗୁରୁପ୍ରସାଦ ମହାନ୍ତି କେବଳ କବିତା ଲେଖିନାହାନ୍ତି, ସେ ଭ୍ରମଣ ସାହିତ୍ୟ, ଉପନ୍ୟାସ, ଗଳ୍ପ, ପ୍ରବନ୍ଧ ଆଦି ମଧ୍ୟ ରଚନା କରିଅଛନ୍ତି। ତେବେ ତାଙ୍କ ରଚିତ ଭ୍ରମଣ କାହାଣୀ ଗୁଡ଼ିକ ହେଉଛି ପାତାଳପୁରୀର ହାଲଚାଲ, ଯାହାକି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଅଛି 1990 ମସିହାରେ। ଅନ୍ୟ ଏକ ଭ୍ରମଣ କାହାଣୀ ହେଉଛି ଯେ ଦେଶେ ଯାଇ। ଆଉ ଗୋଟିଏ ଭ୍ରମଣ କାହାଣୀ ହେଉଛି ଦୂର ସୀମାନ୍ତର ପାରେ। ଉପନ୍ୟାସ ମଧ୍ୟରେ ସେ ରଚନା କରିଯାଇଛନ୍ତି ମୋହନ ବଂଶୀ, ଯେଯଥା ମା, ଅଶ୍ରୁତର୍ପଣ। କ୍ଷୁଦ୍ର ଗଳ୍ପ ଗୁଡ଼ିକ ମଧ୍ୟରେ ଶାଲବେଗର ଅଶ୍ରୁ, କହେ ଶାଲବେଗ ହୀନ ଏ ଦୁଇଟି ହେଉଛି ତାଙ୍କ ରଚିତ କ୍ଷୁଦ୍ର ଗଳ୍ପ ଏବଂ ସେ ଦୁଇଟି ପ୍ରବନ୍ଧ ସାହିତ୍ୟ ମଧ୍ୟ ରଚନା କରିଛନ୍ତି, ଯାହା ହେଉଛି ଦୁଃଖ କହିବି ନା ସୁଖ କହିବି, ବନ୍ଦେ ଉତ୍କଳ ଜନନୀ। ଏ ସବୁ ବ୍ୟତୀତ ସେ ଏକ କାହାଣୀ ରଚନା କରିଛନ୍ତି, ଯାହା ହେଉଛି ବିଧ୍ୱସ୍ତ କଳିକା। ଏସବୁ ହେଉଛି ଗୁରୁପ୍ରସାଦ ମହାନ୍ତିଙ୍କ ରଚିତ ସାହିତ୍ୟ। ଆସନ୍ତୁ ବର୍ତ୍ତମାନ ଆମେ ଗୁରୁପ୍ରସାଦ ମହାନ୍ତିଙ୍କ କବିତା ସମ୍ପର୍କରେ ସମ୍ୟକ୍ ଆଲୋଚନା କରିବା। ଆଦ୍ୟ ଅବସ୍ଥାରେ ଗୁରୁପ୍ରସାଦ ମହାନ୍ତି ରଚନା କରିଥିବା କବିତା ଗୁଡ଼ିକରେ
ସବୁଜ ସାହିତ୍ୟର ପ୍ରଭାବ ପରିଲକ୍ଷିତ ହୋଇଥାଏ। ଗୁରୁପ୍ରସାଦ ମହାନ୍ତିଙ୍କ ପ୍ରଥମ କବିତା ହେଉଛି ଲତା, ଯାହାକି 1939 ମସିହାରେ ସହକାର ପତ୍ରିକାରେ ପ୍ରକାଶିତ ହୋଇଥିଲା। 1940 ମସିହା ପୂର୍ବରୁ ସେ ଯେଉଁ କବିତା ଗୁଡ଼ିକ ରଚନା କରିଥିଲେ ତନ୍ମଧ୍ୟରେ ହେଉଛି ଅପରାଜିତା, ସପନ ତରୀ, ଅସ୍ତରାଗ, ଅଲାଜୁକି, ସଜଳ ଆଖି ନୀରେ। ଏହି କବିତା ଗୁଡ଼ିକ ସହକାର ପତ୍ରିକାରେ 1939 ମସିହାରେ ପ୍ରକାଶିତ ହୋଇଥିଲା। ଏହି କବିତା ଲେଖକଙ୍କ ଯୌବନ କାଳର ରଚନା ହୋଇଥିବା ହେତୁ ଏଥିରେ ରୋମାଣ୍ଟିକ୍ ଭାବଧାରା ପରିଲକ୍ଷିତ ହୋଇଥାଏ। 1948ରୁ 1955 ମସିହା ମଧ୍ୟରେ ରଚିତ କବିତା ଗୁଡ଼ିକ ନୂତନ କବିତାରେ ସଂକଳିତ ହୋଇଅଛି। ଏହି ନୂତନ କବିତା ସଂକଳନର ମୁଖବନ୍ଧରେ କବି ଯେଉଁ କଥା ଉଲ୍ଲେଖ କରିଛନ୍ତି ସେଥିରୁ ଗୋଟିଏ କଥାରେ ତାଙ୍କର ଚିନ୍ତାଧାରା ଅନୁଶୀଳନ କରାଯାଇପାରେ। ତାହା ହେଉଛି, ଏସବୁ କବିତାରେ ପ୍ରଥମ ପୃଥିବୀ ମହାଯୁଦ୍ଧ ପରବର୍ତ୍ତୀ ୟୁରୋପୀୟ କାବ୍ୟ ଚେତନାର ଧୂସର ଓ ବିଷଣ୍ଣ ଆଭିମୁଖ୍ୟଟି ଅତି ସଚ୍ଚୋଟ ଭାବେ ଉପସ୍ଥାପିତ ହୋଇଛି। ଟି. ଏସ୍. ଇଲିୟଟ୍, କବି ଇୟର୍ସ ଆଦିଙ୍କ କବିତାରେ ଯୁଦ୍ଧାହତ କାବ୍ୟ ମାନସର ପ୍ରତିକ୍ରିୟା, ପ୍ରେମର ମିଳନ ଆକୃତି ସମସ୍ତ ମୌଳିକ ଆଙ୍ଗିକ ପରୀକ୍ଷା ମଧ୍ୟରେ ଶ୍ରୀ ମହାନ୍ତିଙ୍କ ଏତାଦୃଶ କବିତା ଗୁଡ଼ିକରେ ପ୍ରତିପନ୍ନ ହୋଇପାରିଛି। ତେବେ ଏହି ଉକ୍ତିରୁ ଏହା ଅନୁମାନ କରାଯାଇପାରେ ଯେ ଲେଖକଙ୍କ ଆଦ୍ୟ କାଳର ଯେଉଁ ରଚନା ଗୁଡ଼ିକ ରହିଥିଲା ତାହା ରୋମାଣ୍ଟିକ୍ ଭାବଧାରା ଏବଂ ସବୁଜ ସାହିତ୍ୟ ପ୍ରଭାବରେ ପ୍ରଭାବିତ ହୋଇଥିଲେ ହେଁ ତାଙ୍କର ନୂତନ କବିତାରେ ସଂକଳିତ କବିତା ଗୁଡ଼ିକ ହେଉଛି ପ୍ରଥମ ମହାଯୁଦ୍ଧ ପରବର୍ତ୍ତୀ ସମୟରେ ଯେଉଁ ସମାଜରେ ଧୂସର ଓ ବିଷଣ୍ଣ ଆଭିମୁଖ୍ୟ ରହିଥିଲା ତାହାରି ପରିପ୍ରକାଶ ଏହି ସଂକଳନରେ ଘଟିଅଛି। ଗୁରୁପ୍ରସାଦ ମହାନ୍ତିଙ୍କ ଦ୍ୱିତୀୟ କବିତାଟି ହେଉଛି କାଳପୁରୁଷ କବିତା। କାଳପୁରୁଷ କବିତା କହିଲେ ଗୁରୁପ୍ରସାଦ ମହାନ୍ତିଙ୍କ ନାମ ସ୍ମରଣ ହୋଇଆସେ କିମ୍ବା ଗୁରୁପ୍ରସାଦ ମହାନ୍ତିଙ୍କ ନାମ କହିଲେ କାଳପୁରୁଷ କବିତା ସାମ୍ନାକୁ ପଳାଇଆସେ। ଏହି କାଳପୁରୁଷ କବିତାଟି ତାଙ୍କ ରଚିତ ଏକ ଦୀର୍ଘ କବିତା ଅଟେ, ଯାହାକି ଓଡ଼ିଆ କବିତା ସାହିତ୍ୟରେ ଏକ ପ୍ରତିଷ୍ଠିତ କବିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦୀର୍ଘ କବିତା କାଳପୁରୁଷ କବିତାଟି ଯତୀନ୍ଦ୍ର ମୋହନ ମହାନ୍ତିଙ୍କ ସମ୍ପାଦନାରେ ପ୍ରକାଶ ପାଉଥିବା ସାହିତ୍ୟ ପତ୍ରିକା ପ୍ରଜ୍ଞାରେ ପ୍ରକାଶ ପାଇଥିଲା। ଏହି କାଳପୁରୁଷ କବିତାଟି 5 ଭାଗରେ ବିଭକ୍ତ ବା 5ଟି ଭାବଧାରାର ସମାହାର ଅଟେ। ତାହା ହେଉଛି ମୃତ୍ୟୁ ଚେତନା, ସମୟ ଚେତନା, ପାପବୋଧ, ନିଃସଙ୍ଗତା ଏବଂ ଅସ୍ଥିରତା। ପ୍ରତ୍ୟେକ ବିଭାଗ ପୁଣି 2 ଭାଗରେ ବିଭକ୍ତ। ଗୋଟିଏ ଶରୀର ହେଲେ ଅନ୍ୟଟି ମାନସିକ ବା ଗୋଟିଏ ଶାରୀରିକ ହେଲେ ଅନ୍ୟଟି ମାନସିକ ଅଟେ। ଏହି କାଳପୁରୁଷ କବିତାଟି ଇଂରାଜୀ କବି ଟି. ଏସ୍. ଇଲିୟଟ୍ଙ୍କ ଦି ୱେଷ୍ଟଲ୍ୟାଣ୍ଡ କବିତା ସ୍ପର୍ଦ୍ଧାରେ ରଚିତ ହୋଇଅଛି କିମ୍ବା ଦି ୱେଷ୍ଟଲ୍ୟାଣ୍ଡ କବିତା ସହିତ ଗୁରୁପ୍ରସାଦ ମହାନ୍ତିଙ୍କ କାଳପୁରୁଷ କବିତାଟି ତୁଳନା କରାଯାଇପାରେ। କବି ଗୁରୁପ୍ରସାଦ ମହାନ୍ତିଙ୍କ ତୃତୀୟ କବିତା ସଂକଳନଟି ହେଉଛି ସମୁଦ୍ର ସ୍ନାନ, ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା
ପୁରସ୍କୃତ। ଏହି ସଂକଳନରେ ନୂତନ କବିତାରେ ସ୍ଥାନିତ କବିତା ଏବଂ କାଳପୁରୁଷ କବିତା ସହିତ ନୂତନ 9ଗୋଟି କବିତା ଏହି ସମୁଦ୍ର ସ୍ନାନ କବିତା ସଂକଳନରେ ସ୍ଥାନିତ ହୋଇଅଛି। ବା କହିବାକୁ ଗଲେ ନୂତନ କବିତାରେ ଥିବା କବିତା ଏବଂ କାଳପୁରୁଷ ସହିତ ନୂତନ 9ଟି କବିତାର ସଂଯୋଜନାରେ ସମୁଦ୍ର ସ୍ନାନ କବିତା ଗ୍ରନ୍ଥଟି ପରିପୁଷ୍ଟ ହୋଇଅଛି। ତେବେ ଏହି ସମୁଦ୍ର ସ୍ନାନ କବିତା ଗ୍ରନ୍ଥରେ ସ୍ଥାନିତ ଥିବା କବିତା ଗୁଡ଼ିକ ହେଉଛି ଚମ୍ପା ଫୁଲ, କପୁତ କପୁତୀ, ଗୋବର ଗଣେଶ, ପ୍ରିୟ ବାନ୍ଧବୀ, ଶରତ ଋତୁର ଜହ୍ନ, ସୁନାର ଝରଣା, ଅଳକା ସାନ୍ୟାଲ, ଚିଠି, ଆଖିର କପୁତ ମୋର, ନିହତ ଗୋଧୂଳି, ହରେକୃଷ୍ଣ ଦାସ 1, ହରେକୃଷ୍ଣ ଦାସ 2, ହରେକୃଷ୍ଣ ଦାସ 3, ହରେକୃଷ୍ଣ ଦାସ 4, ପିକନିକ, ଛୁଟିର ଖରା, ଦୃଷ୍ଟିର ଦିଗନ୍ତ, କାଳପୁରୁଷ, ଅକ୍ରୂର ଉବାଚ, ସିଢୁଆ, କେଉଁ ଘାସ କେଉଁ ବାଲିଚର ଏବଂ 10ଗୋଟି ସନେଟ ଏହି ସମୁଦ୍ର ସ୍ନାନ କବିତା ଗ୍ରନ୍ଥରେ ସ୍ଥାନିତ ହୋଇଅଛି। ତେବେ ଏହା ଥିଲା ନୂତନ କବିତା ଠାରୁ ସମୁଦ୍ର ସ୍ନାନ ପର୍ଯ୍ୟନ୍ତ ଆଲୋଚନା। ଏବେ ଆସନ୍ତୁ ଜାଣିବା ଲେଖକଙ୍କର ଚତୁର୍ଥ କାବ୍ୟଗ୍ରନ୍ଥ ବା ସଂକଳନ ଆଶ୍ଚର୍ଯ୍ୟ ଅଭିସାର ସମ୍ପର୍କରେ। ଏହା 1975 ମସିହା ପରବର୍ତ୍ତୀ କବିଙ୍କ ଯେତେ ସବୁ ଲେଖା ରହିଅଛି ଏହି ଆଶ୍ଚର୍ଯ୍ୟ ଅଭିସାରରେ ସଂକଳିତ ହୋଇଅଛି। ତେବେ ଆସନ୍ତୁ ଏହି ଆଶ୍ଚର୍ଯ୍ୟ ଅଭିସାରରେ ରହିଥିବା କବିତା ଗୁଡ଼ିକୁ ଜାଣିବା। ବାବା ପାଇଁ 2ଟି କବିତା 1, ବାବା ପାଇଁ 2ଟି କବିତା 2, ମୃତ୍ୟୁ, ଯାହାକି କବି ଏହି ମୃତ୍ୟୁ କବିତାଟି କବି ଗଙ୍ଗାଧର ମେହେରଙ୍କୁ ନେଇ ରଚିତ ହୋଇଅଛି। ବିଶନ ମହାନ୍ତି, ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ, ଲ୍ୟାଣ୍ଡସ୍କେପ୍ 1, ଲ୍ୟାଣ୍ଡସ୍କେପ୍ 2, ଲ୍ୟାଣ୍ଡସ୍କେପ୍ 3, ନିଦ, ଖ୍ରୀଷ୍ଟମାସ, ଜନ୍ମଦିନ, ଏମର୍ଜେନ୍ସି 1, ଏମର୍ଜେନ୍ସି 2, ଗୋଟିଏ ମୃତ୍ୟୁର ପରେ ପରେ 1, ଗୋଟିଏ ମୃତ୍ୟୁର ପରେ ପରେ 2, ଫେରନ୍ତା ବାଟର ପକ୍ଷୀ, ନିଶ୍ଚିନ୍ତ କୋଇଲି, ନିଶ୍ଚିନ୍ତ କୋଇଲି, 30 ବର୍ଷ ପରେ, ମାର୍ଶା ଘାଇ, ମାର୍ଶ ସାହେବର ଖ୍ରୀଷ୍ଟମାସ, କମ୍ରେଡ ମାମୁଁ, ସାମ୍ନାରେ ଶୀତରାତି, ବସନ୍ତ ସହିତ ଆସେ, ଏସ୍ ରାଜ ଭାଉଲିନ୍, ସନେଟର ସେ ସ୍ତ୍ରୀ ଲୁକର, ଫାଲ୍ଗୁନର ଫୁଲ ଶୁଖେ, ଏଠି ଭୋର ପବନରେ, ଆହତ ଅଶାନ୍ତ ଦୃଷ୍ଟି, ତା ଆଖିର ତୁଳନାତ, ଦେହର ନିର୍ଲଜ ଭୋକ, ଏ ନାଲି ମାଟିର ରାସ୍ତା, ନିଭୃତ ଏକାନ୍ତ ମୋର, ସେ ରହେ ରକ୍ତରେ ମୋର, କ୍ୟାମ୍ପସ ବ୍ଲୋଜ, ହାତ, ଆର ଶତାବ୍ଦୀକୁ, ମାଣିକେଶରୀ, ପିଣ୍ଟୁ ପାଇଁ ଗୋଟିଏ କବିତା, କେତେ ସ୍ୱପ୍ନ ପରେ, ମୋର ଠିକ୍ ମନେ ନାହିଁ, ଖୋଲା କବାଟ, ଆପଣ ଆସନ୍ତୁ ଫେରି, ରକ୍ତ ପାଖୁଡ଼ା, ଅପେକ୍ଷା, ସେ ଆଖି ତ, ମୋର ବୁଢ଼ୀମାର ରାତି, ଜଗନ୍ନାଥ ସ୍ୱାମୀ, ବାରିପଦା ସ୍କୁଲ, ସକାଳ କୁହୁଡ଼ି, ଯାତ୍ରା, ମୋର ସବୁ ସ୍ନେହ। ଏହା ଥିଲା ଆଶ୍ଚର୍ଯ୍ୟ ଅଭିସାରରେ ସ୍ଥାନିତ କବିତା ଗୁଡ଼ିକ ନାମ, ଯାହାକି ଆପଣମାନଙ୍କ ପାଇଁ ଉପାଦେୟ ହୋଇବ। ତେବେ ସୌରୀନ୍ଦ୍ର ବାରିକ ଗୁରୁପ୍ରସାଦ ମହାନ୍ତିଙ୍କୁ ଦେହ ଓ ଅଦେହର କବି ବୋଲି କହିଛନ୍ତି।
ଗୁରୁପ୍ରସାଦ ମହାନ୍ତିଙ୍କ ପ୍ରଥମ କବିତା ହେଉଛି ଲତା ଏବଂ ତାଙ୍କ ପତ୍ନୀ ଶ୍ରୀମତୀ ଅରୁଣାଙ୍କ ମତରେ ମୋର ସବୁ ସ୍ନେହ ଏହି କବିତାଟି ହେଉଛି ଶେଷ କବିତା। ଆଜି ଏହି ଭିଡ଼ିଓରେ କବି ଗୁରୁପ୍ରସାଦ ମହାନ୍ତିଙ୍କ ସୃଷ୍ଟି ସମ୍ପର୍କରେ ଯେଉଁ ତଥ୍ୟ ଗୁଡ଼ିକ ଯୋଗାଇ ଦିଆଯାଇଛି ତାହା ଆପଣମାନଙ୍କ ପାଇଁ ସାହାଯ୍ୟକାରୀ ହେବ ବୋଲି ମୋର ଆଶା। ତେବେ ଗୁରୁପ୍ରସାଦ ମହାନ୍ତିଙ୍କ ଏହିସବୁ କବିତା ଗୁଡ଼ିକର ଭାବଧାରା ଏବଂ ବିଷୟବସ୍ତୁ ସମ୍ପର୍କରେ ମୁଁ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବି। ଏତିକିରେ ମୋତେ ବିଦାୟ ଦିଅନ୍ତୁ। ରଖୁଛି। ଧନ୍ୟବାଦ।